ଦେଖନ୍ତୁ ଗତ ପାଞ୍ଚ ବର୍ଷ ତଳେ ମାଆ ଚାଲିଗଲା ପରେ ଗତ କିଛି ଦିନ ତଳେ ବାପା ଚାଲିଯାଇଥିଲେ, କିନ୍ତୁ ପାଞ୍ଚ ଭଉଣୀ ଏବଂ ଗୋଟେ ଭାଇ ଅସହରୁ ପଡ଼ୁଥିବା ବେଳେ ଅର୍ଗସ ମିଡ଼ିଆ ଯେତେବେଳେ ପ୍ରସାରିତ ହେଲା ତ ସେହି ସମୟରେ ଗୋଟେ ସମାଜସେବୀ ନରେନ୍ଦ୍ର ଗରଡ଼ା ସାହାଯ୍ୟରେ ହାତ ବଢ଼ାଇଛନ୍ତି। ତ ଆମ ସହିତ ଅଛନ୍ତି ନରେନ୍ଦ୍ର ଗରଡ଼ା, ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣ କେମିତି ଶୁଣିଲେ ଏବଂ କେମିତି ମାନେ କାହାଠାରୁ ଶୁଣିକି ଆଜି ସାହାଯ୍ୟରେ ହାତ ବଢ଼ାଉଛନ୍ତି? ଦେଖନ୍ତୁ, କିଛି ଦିନ ହେଲା ଅର୍ଗସ ନ୍ୟୁଜ୍ରେ ପ୍ରସାରିତ ହେଲା ପରେ ମୁଁ ଦେଖିବାକୁ ପାଇଲି ଯେ ବହୁତ ଦୁଃଖର ଘଟଣା, ଦୁଃଖର ଘଟଣା ଦେଖିଲା ପରେ ମୁଁ ଆସିକି ସେମାନଙ୍କର ସାହାଯ୍ୟରେ ହାତ ବଢ଼ାଉଛି। ଦେଖନ୍ତୁ ଆଜ୍ଞା, ମାନେ ଗତ କିଛି ଦିନ ତଳେ ତାଙ୍କର ବାପା ମାଆ ଚାଲିଯାଇଥିଲେ, ପୁଣି ବାପା ଚାଲିଯାଇଥିଲେ, ତାଙ୍କୁ ମାନେ ଦଶା କାର୍ଯ୍ୟ କରିବାକୁ ସେ ପଇସା ପତ୍ର ନଥିଲା, ବହୁ ଅସୁବିଧା ଥିଲେ, ସେମାନେ ବର୍ତ୍ତମାନ ଆପଣଙ୍କ ସାହାଯ୍ୟରେ ହାତ ବଢ଼ାଇଛନ୍ତି। ତ କୌଣସି ସରକାର କିମ୍ବା ପ୍ରଶାସନ ଆସିକି ପହଞ୍ଚିଥିଲେ କି ତାଙ୍କୁ ସାହାଯ୍ୟରେ ହାତ ବଢ଼ାଇବା ପାଇଁ? ସେମିତି ତ କିଏ ଆସିନାହାନ୍ତି ବର୍ତ୍ତମାନ, ଆଉ ମୁଁ ନିଶ୍ଚୟ ମୁଁ ସରକାରକୁ ଗୁହାରି କରିବି, ତାଙ୍କେ ନିହାତି ଆଉ ଥରେ ଆଉ ବହୁତ କିଛି ତାଙ୍କେ ବ୍ୟବସ୍ଥା, ତାଙ୍କ ସରକାର ଯେତିକି ବେନିଫିଟ୍ ଅଛି ନିହାତି ତାଙ୍କେ ବ୍ୟବସ୍ଥା ପାଇବେ, ଆଉ ମୁଁ ନିହାତି ପ୍ରତିଶ୍ରୁତି ଦେଉଛି ନିହାତି ତାଙ୍କେ ଆଉ ବହୁତ କିଛି ତାଙ୍କୁ ମିଳିବ, ଯେତିକି ବି ସରକାର ଯେତିକି ବେନିଫିଟ୍ ମିଳିବାର ଅଛି ନିହାତି ତାଙ୍କୁ ମିଳିବ। ନିଶ୍ଚିନ୍ତ ଭାବେ ଆପଣ ଶୁଣିବାକୁ ପାଉଥିଲେ, ଦେଖନ୍ତୁ ଏ ଯାଇ ମାନେ ସମାଜସେବୀ ନରେନ୍ଦ୍ର ଗୌଡ଼ା ଆସି ପହଞ୍ଚିଛନ୍ତି, କିନ୍ତୁ ଏ ଯାଇ କୌଣସି ପ୍ରଶାସନ କିମ୍ବା କୌଣସି ସ୍ଥାନୀୟ ସରପଞ୍ଚ କିମ୍ବା କୌଣସି ରାଜନୈତିକ ଦଳ ସେଇଠି ପହଞ୍ଚିନାହାନ୍ତି। ତ ଏମାନେ ବହୁ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି, ବହୁ ଅସୁବିଧାରେ ସେମାନେ ରହୁଛନ୍ତି। ତ ବର୍ତ୍ତମାନ ତାଙ୍କେ ଆସିକି ରହୁଛନ୍ତି ତାଙ୍କ ମାମୁଁ ଘରେ, ତାଙ୍କ ଘର ନିଜ ଘରେ ଖାଇବା ପିଇବା ନଥିବା ହେତୁ ତାଙ୍କ ମାମୁଁ ଘରେ ଆସିକି ରହୁଛନ୍ତି। ତ କେବେ ଏମାନଙ୍କୁ ସରକାର ଦୃଷ୍ଟି ଦେବ, ଏମାନଙ୍କୁ କେବେ ସାହାଯ୍ୟ କରିବେ ତାହା ଖାଲି ଦେଖିବାକୁ ବାକି ରହିଲା। ନାରାୟଣ ପାଟନା ପିପଲ ପଦରୁ ବଞ୍ଚିତ ହଲବା, ଅର୍ଗସ ନ୍ୟୁଜ୍।